ଡବଲ ଡେକର ବସ୍କୁ ନେଇ ବଡ଼ ସୂଚନା ଦେଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଖାଲି ମହାକୁମ୍ଭ ନୁହେଁ, ଦେଶର ବିଭିନ୍ନ ତୀର୍ଥସ୍ଥାନକୁ ଗଡ଼ିବ ବସ୍। ଓଡ଼ିଶାରୁ ବିଭିନ୍ନ ତୀର୍ଥସ୍ଥାନକୁ ବସ୍ ଗଡ଼ିବା ନେଇ ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ମହାକୁମ୍ଭ ମେଳା ପାଇଁ ଏବେ ଚାରୋଟି ଜାଗାରୁ ବସ୍ ଗଡ଼ିବା ନେଇ ଯୋଜନା କରାଯାଇଛି। ଭୁବନେଶ୍ୱର, ବ୍ରହ୍ମପୁର, ଭବାନୀପାଟଣା, ସମ୍ବଲପୁରରୁ ଗଡ଼ିବ ବସ୍। ଏହା ବ୍ୟତୀତ ଅନ୍ୟ ତୀର୍ଥସ୍ଥାନକୁ ବି ବସ୍ ଚଳାଇବାକୁ ନିଷ୍ପତ୍ତି ହୋଇଥିବା କଥା କହିଛନ୍ତି ପରିବହନ ମନ୍ତ୍ରୀ। କୁମ୍ଭ ମେଳାକୁ ବସ୍ ଗଡ଼ିବା ନେଇ କାଲି ଜାରି ହୋଇଥିଲା ଘୋଷଣା। ଚାରୋଟି ମାର୍ଗରେ ହାଇ ଆଣ୍ଡ ପ୍ରିମିୟମ ବସ୍ ଚାଲିବ। ପୁରୀ, ସମ୍ବଲପୁର, ଭବାନୀପାଟଣା ଓ ବ୍ରହ୍ମପୁରରୁ ବାହାରିବ ବସ୍। ଜାନୁଆରୀ 13ରୁ ଫେବୃଆରୀ 26 ଯାଏଁ ବସ୍ ଗଡ଼ିବା ନେଇ ଯୋଜନା ହୋଇଥିବା ବେଳେ ଓଏସ୍ଆରଟିସି ୱେବସାଇଟ୍ରେ ହେବ ଅଗ୍ରିମ ଟିକେଟ୍ ବୁକିଂ। ମୋବାଇଲ ଆପ୍ ଓ ଟିକେଟ୍ କାଉଣ୍ଟର ବି ଯାଇ କରିହେବ ବସ୍ ଟିକେଟ୍। ଯାତ୍ରୀମାନଙ୍କ ସହାୟତା ପାଇଁ ରହିବ 24 ଘଣ୍ଟିଆ ୱେବସାଇଟ୍ ବ୍ୟବସ୍ଥା।